କାଳେ ଭାଇ ନେବେ କିନ୍ତୁ ପ୍ରକୃତର ଜୀବନ ସୁରକ୍ଷା ଭାଇ କାଇଁ ହେଲମେଟ ପିନ୍ଧିବେ ହେଲମେଟ ମାନୁଛନ୍ତି ଗାଡ଼ିରେ ଝୁଲେଇ ଦେଲେ ଖାଲି ହବ ସେମିତି ଭୋଗ ଅଛି ସେଇଆ ପରେ ମଦ ଯେ ପିଉଛନ୍ତି ବିନା ମଦରେ ଗାଡି ଚଲ ମଦରେ ଆଉ ଗାଡି ଚଲାଉନାହାନ୍ତି ହଁ ପରେ ଆଉ କଣ କରିବା ଭାଇ ଆଜିକାଲି ସମସ୍ୟା ଆଡ଼େ ରାସ୍ତାଘାଟରେ ଭାଇ ଚାଲି ହବନି ଗୁରୁତ୍ୱପୂର୍ଣ୍ଣ ଭିତରେ କିନ୍ତୁ ଆମ ରଥଟା ଯେ ଚାଲିଗଲା ହେ ଭଗବାନ ପାଞ୍ଚ ବର୍ଷ ପୂର୍ବରୁ ସବିକ ଟ୍ରକ ଦୁର୍ଘଟଣାରେ ଏକ୍ସିଡେଣ୍ଟରେ ବହୁତ ପଇସା ଖର୍ଚ୍ଚ ହୋଇଥିଲା ବିଚାରି ବହୁତ ପଇସା ଖର୍ଚ୍ଚ କରି ତାକୁ ଟିକେ ଭଲ କରିଥିଲା କିନ୍ତୁ ଭଲ ହେଲା ପରେ ସେ ସବି ବିଚରା କରେ ସ୍ତ୍ରୀକୁ ଛାଡ଼ି ଚାଲି ଯାଇଛି ଯେ ତାର ଏତେ ଲୋଭ ବାସନା ନାହିଁ ଆଉ ବିଚାରି ତାର ଗୃହ ଗ୍ରହ ଛାଡ଼ି ଆଜି ପର୍ଯ୍ୟନ୍ତ